ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂଆ ପ୍ରସଙ୍ଗରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରତିଦିନ ଆପଣମାନଙ୍କ ସହିତ ୟୁଟ୍ୟୁବ୍ ମାଧ୍ୟମରେ ସାକ୍ଷାତ କରିବା, ପ୍ରଭୁଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା, ଏହା ଆମ ପାଇଁ ଆନନ୍ଦ, ସୌଭାଗ୍ୟ ଆଉ ଆଶୀର୍ବାଦର ବିଷୟ ଅଟେ ଯେ ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ଆମ୍ଭମାନଙ୍କୁ ସେ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମର ଏହି ସାମୁଏଲ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତିଟି ଭିଡ଼ିଓକୁ ନିୟମିତ ଦେଖୁଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଯେ ପରମେଶ୍ୱର ଆପଣ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ବିଶ୍ୱାସ କରେ ଆମର ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତିଟି ଭିଡ଼ିଓ ଆପଣମାନଙ୍କର ଆତ୍ମିକ ଜୀବନକୁ ଗଢ଼ିବା ପାଇଁ, ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛି, ଏହା ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ଆମ୍ଭମାନଙ୍କ ସନ୍ଦେଶ ଭିଡ଼ିଓ ଦ୍ୱାରା ଆପଣମାନେ ଯେ କେବଳ ଆଶୀର୍ବାଦ ପାଉଛନ୍ତି, ଉତ୍ସାହିତ ହେଉଛନ୍ତି ତାହା ନୁହେଁ, ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍ ଗୁଡ଼ିକ ଆମେ ନିଜେ ପଢ଼ୁଛୁ ଆଉ ଆପଣମାନଙ୍କର କମେଣ୍ଟସ୍ ଦ୍ୱାରା ଆମ୍ଭେମାନେ ମଧ୍ୟ ଆଶୀର୍ବାଦ ପାଉଛୁ, ଉତ୍ସାହିତ ହେଉଛୁ ଯେ ପ୍ରକାର ଆହୁରି ନୂଆ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆମେ ଆସିପାରିବୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ମଧ୍ୟ ପରମେଶ୍ୱର ଗୋଟିଏ ସୁନ୍ଦର ଅବକାଶ ମଧ୍ୟକୁ ଆଣିଛନ୍ତି ଆଉ ଏହି ସୁନ୍ଦର ଅବକାଶ ମଧ୍ୟରେ ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ଆଜି ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ସଂକ୍ଷେପରେ ଆମେ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ସେ ପ୍ରସଙ୍ଗର ଶୀର୍ଷକ ହେଲା ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିବା ପାଇଁ କ'ଣ କରିବା ଉଚିତ। ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିବା ପାଇଁ ଆମକୁ କ'ଣ କରିବା ଆବଶ୍ୟକ ରହିଛି, ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆସନ୍ତୁ ମୋ ସହିତ ମାଥିଓ ଲିଖିତ ସୁସମାଚାର 24:12 ପ୍ରତି ଧ୍ୟାନ ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ସେ ଗୋଟେ କଥା କହନ୍ତି, ଲେଖାଯାଏ, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ଏହି କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେତେବେଳେ କହୁଛନ୍ତି ଯେତେବେଳେ ତାଙ୍କ ଶିଷ୍ୟମାନେ ତାଙ୍କ ନିକଟକୁ ଆସି ପଚାରୁଛନ୍ତି, ପ୍ରଭୁ ଆପଣଙ୍କର ଆଗମନ ହେବାର ଲକ୍ଷଣ କ'ଣ, ଚିହ୍ନ କ'ଣ, ଆପଣ ଯେ ପୁନର୍ବାର ଆସିବେ ଏହା ଆମେ ଜାଣିବୁ କିପରି। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି ଯେ ମୁଁ ଆସିବା ସମୟରେ ମୋର ଆଗମନ ପୂର୍ବେ ଅଧର୍ମ ବୃଦ୍ଧି ପାଇବ, ଆଉ ଚତୁଃପାର୍ଶ୍ୱରେ ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ଅଧିକାଂଶ ଲୋକଙ୍କର ପ୍ରେମ କ'ଣ ହୋଇଯିବ, ଶୀତଳ ହୋଇଯିବ। କାହା ପ୍ରତି ପ୍ରେମ? ମୋ ପ୍ରତି ପ୍ରେମ, ମୋର ପିତାଙ୍କ ପ୍ରତି ପ୍ରେମ। ଏହି କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ସେ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟିଏ ଶେଷ ସମୟରେ ଅଛୁ, ଶେଷ ସମୟରେ ଆମେ ବସବାସ କରୁଛୁ, ଆଉ ଏହି ଶେଷ ସମୟରେ ଆଜି ଅଧିକାଂଶ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପ୍ରତି ପ୍ରଭୁଙ୍କ ନିକଟରେ ଯେଉଁ ପ୍ରେମ ପୂର୍ବରେ ଥିଲା, ଆଦ୍ୟରେ ଥିଲା, ଆଜି ଅନେକଙ୍କ ପ୍ରତି ପ୍ରେମ ଶୀତଳ ହେବାରେ ଲାଗିଛି, ମଣ୍ଡଳୀରେ ଶୀତଳତା କାମ କରିବାରେ ଲାଗିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଜି ଦିନମାନଙ୍କରେ ଆମେ ଯେ ପରମେଶ୍ୱରଙ୍କୁ କେମିତି ଅଧିକ ପ୍ରେମ କରିବା, ସେହି ଉପାୟ ଆଜି ବାକ୍ୟରୁ ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ପରମେଶ୍ୱରଙ୍କୁ କ'ଣ କଲେ ଅଧିକ ଆମେ ପ୍ରେମ କରିପାରିବା, ମୁଁ ଆପଣମାନଙ୍କୁ ଦୁଇଟି କଥା କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରଥମ ଜହନ ପୁସ୍ତକକୁ ଆସିବେ, ସାଧୁ ଜହନଙ୍କ ପ୍ରଥମ ପତ୍ର 4:19 ଲେଖାଯାଏ, ଏହା ଜଣେ ବିଶ୍ୱାସୀ ଜାଣିବା ଜରୁରୀ ଅଟେ, ଜଣେ ପ୍ରଭୁଙ୍କ ଲୋକମାନେ ଭଲରେ ବୁଝିବା ଜରୁରୀ ଅଟେ। ଲେଖାଯାଏ, ପ୍ରଥମ ଜହନଙ୍କ ପତ୍ର 4:19 ଏ ପ୍ରକାର ଲେଖାଯାଏ, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କଲୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେ ତାହାଙ୍କୁ ପ୍ରଥମରେ ପ୍ରେମ କଲୁ, ଆମେ ଯେ ତାହାଙ୍କ ନିକଟରେ ଆମେ ପ୍ରଥମରେ ଗଲୁ ତାହା ନୁହେଁ, ସେ ଆମକୁ ପ୍ରେମ କଲେ। ଏହି କଥା ଆମେ ଜାଣିବା ଆବଶ୍ୟକ ରହିଛି, ସେ ଆମକୁ ପ୍ରଥମରେ ପ୍ରେମ କଲେ,
ସେ ପ୍ରଥମରେ ଆମକୁ ଖୋଜିଲେ ଏହି କଥା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯଦି ଭଲରେ ଜାଣିବ ତାହେଲେ ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିପାରିବ। ଯଦି ସେହି 4 ଅଧ୍ୟାୟ 10 ପଦ ଆପଣ ପଢ଼ିବେ ଲେଖାଯାଏ ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପେ ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ ଏଥିରେ ତ ପ୍ରେମ ପ୍ରକାଶ ପାଏ। ପ୍ରିୟ ଭାଇ ଭଣୀମାନେ ଯଦି ଆପଣମାନେ ସାଧୁ ପାଉଲଙ୍କ ପତ୍ର ରମ୍ୟ ପୁସ୍ତକ 5:8 ପଦ ପଢ଼ିବେ ଲେଖାଯାଏ କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ପୃଥିବୀରେ ଯେତେ ସବୁ ମହାପୁରୁଷ ପଣ୍ଡିତ ଯେତେ ସାଧୁ ସନ୍ତ ଆସିଲେ ସେମାନେ ଅନେକ ଲୋକମାନଙ୍କୁ ହତ୍ୟା କଲେ ଅନେକ ପାପୀମାନଙ୍କୁ ମାରିବା ପାଇଁ ଆସିଲେ ମାତ୍ର ଆମେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛୁ ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ ସେ ଆମକୁ ଆମର ପାପ ପ୍ରମାଣେ ଆମକୁ ଦଣ୍ଡ ଦେବା ପାଇଁ ଆସିଲେ ନା ଆମର କରିଥିବା ପାପର କର୍ମ ଅନୁଯାୟୀ ଆମକୁ ସେ ପନିଶମେଣ୍ଟ ଦେବା ପାଇଁ ଆମକୁ ବଦ୍ଧ କରିବା ପାଇଁ ବିନାଶ କରିବା ପାଇଁ ସେ ଆସିଲେ ନାହିଁ। ଆମର ପାପ ନିମନ୍ତେ ସେ କୃଷରେ ନିଜକୁ ବଳିଦାନ କରିବା ପାଇଁ ଆସିଲେ ଆଉ ଆମେ ଏହି କଥା ଜାଣିବାର ଅଛି ମୁଁ ପାପୀ ଥିବା ସମୟରେ ଈଶ୍ୱର ମୋତେ ପ୍ରେମ କରିଛନ୍ତି। ଏହା ଯଦି ଆମେ ଜାଣିବା ନାହିଁ ଏହା ଯଦି ଆମେ ବୁଝିବା ନାହିଁ ଆମେ ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିବାକୁ ହେଲେ ପ୍ରଥମ କଥା ଆମେ ଜାଣିବାର ଆବଶ୍ୟକ ରହିଛି ଯେ ପ୍ରଥମରେ ସେ ମୋତେ ପ୍ରେମ କଲେ। ମୁଁ ପାପୀ ଥିବା ସମୟରେ ମୋତେ ସେ ପ୍ରେମ କଲେ। ସମାଜର ଲୋକମାନେ ମୋତେ ଘୃଣା କଲାବେଳେ ସମାଜର ଲୋକମାନେ ମୋତେ ହତାଦର କଲାବେଳେ ସେ ମୋତେ ଗ୍ରହଣ କଲେ ସେ ମୋତେ ଆଦର କଲେ। ଏହି କଥା ଜଣେ ବିଶ୍ୱାସୀ ଜାଣିବା ଆବଶ୍ୟକ ରହିଛି ପ୍ରିୟ ଭାଇ ଭଉଣୀମାନେ ଆଉ ଏହି କଥା ଯଦି ଆମେ ଜାଣିଦେବୁ ଆଉ ଯଦି ଆମେ ବୁଝିଦେବୁ ଆମେ ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିପାରିବୁ ଅଧିକ ବାଇବେଲ ପଢ଼ିପାରିବୁ ଆମେ ସହଭାଗିତାରେ ଆମେ ଅନ୍ୟମନସ୍ଥ ହେବୁ ନାହିଁ ପ୍ରାର୍ଥନା କଲାବେଳେ ଅନ୍ୟମନସ୍ଥ ହେବୁ ନାହିଁ ବାକ୍ୟ ପଢ଼ିବାରେ ଆମର ଆଗ୍ରହ ବଢ଼ିବ। ପ୍ରିୟ ଭାଇ ଭଉଣୀମାନେ ଆମକୁ ଜାଣିବା ଆବଶ୍ୟକ ରହିଛି ପରମେଶ୍ୱର ପ୍ରଥମରେ ସେ ମୋତେ ପ୍ରେମ କରିଛନ୍ତି ପାପୀ ଥିବା ସମୟରେ ମୋତେ ସେ ପ୍ରେମ କରିଛନ୍ତି ଏହି କଥା ଆମେ ଜାଣିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ କଥା କହିବା ପାଇଁ ଚାହେଁ ଲେଖାଯାଏ ଲୁକଲିଖିତ ସୁସମାଚାର 7:47 ପଦ ମୁଁ ଆପଣ ଆମ ସମସ୍ତଙ୍କ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ ଲେଖାଯାଏ ଲୁକଲିଖିତ ସୁସମାଚାର 7:47 ପଦରେ ଏ ପ୍ରକାର ଲେଖାଯାଏ ଏଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି ଏହାର ଅନେକ ପାପ କ୍ଷମା ହୋଇଅଛି କାରଣ ସେ ବହୁତ ପ୍ରେମ କଲା କିନ୍ତୁ ଯାହାର ଅଳ୍ପ କ୍ଷମା ଦିଆଯାଏ ସେ ଅଳ୍ପ ପ୍ରେମ କରେ। ପ୍ରଭୁଙ୍କ ନାମର ଗୌରବ ଏହି କଥା ପ୍ରଭୁ ଯୀଶୁଖ୍ରୀଷ୍ଟ କେତେବେଳେ ସେ କହୁଛନ୍ତି ଜଣେ ଫାରୁସୀ ଯୀଶୁଙ୍କୁ ଭଜନ କରିବା ନିମନ୍ତେ ଆପଣ ଗୃହକୁ ଡାକୁଛନ୍ତି। ଯଦି ଆପଣମାନେ 36 ପଦରୁ ପଢ଼ି ପଢ଼ି ଯିବେ ସେଠାରେ ଲେଖାଯାଏ ଯେତେବେଳେ ଜଣେ ଫାରୁସୀ ଯୀଶୁଙ୍କୁ ଭଜନ କରିବା ପାଇଁ ଆପଣ ଗୃହକୁ ଡାକୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ସହିତ ମିଶି ତାଙ୍କ ଗୃହରେ ସେ ଭଜନ କରିବା ପାଇଁ ଯାଉଛନ୍ତି ଆଉ ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଅଛନ୍ତି ଜଣେ ପାପିନୀ ସ୍ତ୍ରୀ ଯୀଶୁ ଏହି ଘରେ ଆସିଛନ୍ତି ମୋର ସାହିକୁ ଆସିଛନ୍ତି। ଏହା ଜାଣିଲା ପରେ ସେହି ପାପିନୀ ସ୍ତ୍ରୀ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଯାଇ ସୁଗନ୍ଧି ତୈଳ ଧରି ଯୀଶୁଙ୍କ ମସ୍ତକରେ ସେ ଢାଳି ଦେଉଛନ୍ତି ପାଦରେ ସେ ଢାଳୁଛନ୍ତି ଏବଂ ପାଦରେ ସେ ଚୁମ୍ବନ କରୁ କରୁ ଲୁହ ଗୁଡ଼ାଉ ଗୁଡ଼ାଉ ସେ କ'ଣ କରୁଛନ୍ତି କ୍ରନ୍ଦନ କରୁଛନ୍ତି ଲୁହରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଦକୁ ସେ ପ୍ରକ୍ଷାଳନ କରୁଛନ୍ତି। ଏହିପରି ସମୟରେ ସେ ଫାରୁସୀ କହୁଛନ୍ତି ମନେ ମନେ ଯେ ଏଇ ଯେଉଁ ଯୀଶୁଖ୍ରୀଷ୍ଟ ଯଦି ଭାବବାଦୀ ହେଇଥାନ୍ତେ ଯଦି ପରମେଶ୍ୱର ହେଇଥାନ୍ତେ ସେ ସ୍ତ୍ରୀକୁ ଜାଣିଥାନ୍ତେ ସେ ସ୍ତ୍ରୀ ଯେ କେତେ ପାପିଷ୍ଟା ସ୍ତ୍ରୀ କେତେ ପାପିନୀ ସ୍ତ୍ରୀ କେତେ ଅଶୁଚି ଲୋକ ବ୍ୟଭିଚାରିଣୀ ସ୍ତ୍ରୀ ଏହି କଥା ପରମେଶ୍ୱର ହେଇଥିଲେ ସେ ଜାଣିଥାନ୍ତେ ମନେ ମନେ କହିଲା ବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଫାରୁସୀକୁ ସେ ଗୋଟିଏ ଉଦାହରଣ ଦେଇ ବୁଝାଉଛନ୍ତି। ଜଣେ ମହାଜନର 2 ଋଣୀ ଥିଲେ ଯେ
ଜଣେ 50,000 ଟଙ୍କା ନେଇଥିଲା ଆଉ ଜଣେ 50 ଟଙ୍କା ନେଇଥିଲା। ସେମାନଙ୍କର ପରିଶୋଧ କରିବା ପାଇଁ କିଛି ନଥିବାରୁ ସେହି ମହାଜନ ଦୁଇ ଜଣଙ୍କୁ ସେ ଋଣ କ'ଣ କରିଦେଲେ, କ୍ଷମା କରିଦେଲେ। ଆଉ ମୋତେ କୁହନ୍ତୁ ଯେ ଦୁଇ ଜଣ, ଯେଉଁ ଜଣେ 50,000 ନେଇଥିଲା ଜଣେ 50 ଟଙ୍କା ନେଇଥିଲା, ସେହି ଦୁଇ ଜଣଙ୍କ ଭିତରୁ ସେହି ଋଣ କ୍ଷମା କରିଥିବା ବ୍ୟକ୍ତି ବା ମହାଜନଙ୍କୁ କିଏ ଅଧିକ ପ୍ରେମ କରିବ? ସେହି ଫାରୁସି ଜଣକ ବା ସେ ସିମନ ଫାରୁସି ଜଣକ ଯୀଶୁଙ୍କୁ କହୁଛନ୍ତି ଯେ ଯାହାର ଅଧିକ ଟଙ୍କା ଋଣ କ୍ଷମା ହେଇଛି ସେ ସେହି ମହାଜନକୁ ଅଧିକ ପ୍ରେମ କରିବ। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ଯଥାର୍ଥ ବିଚାର କଲ। ପ୍ରିୟ ଭାଇ ଭଉଣୀମାନେ, ଆମେ ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିବା ପାଇଁ କ'ଣ କରିବା ଆବଶ୍ୟକ ରହିଛି? ଦ୍ୱିତୀୟ କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଆମର ପାପ ସେ ଅଳ୍ପ କ୍ଷମା କରିନାହାନ୍ତି, ଆମର ଅନେକ ପାପ ପରମେଶ୍ୱର କ୍ଷମା କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାୟଶ୍ଚିତ ବଳି ସ୍ୱରୂପେ ଉତ୍ସର୍ଗ ହୋଇ ଆମର ପାପକୁ ସେ କ୍ଷମା କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଜନ୍ମରୁ ପାପୀ ଅଟେ। ମାତାର ଉଦରରୁ ଗୀତ ରଚକ ଲେଖନ୍ତି, ମୋତେ ମୋର ମା ପାପରେ ଗର୍ଭ ଧାରଣ କଲା। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଗୀତ ସଂଗୀତରେ ଲେଖାଯାଏ ଯେ ଆମର ପାପ ପ୍ରମାଣେ ସେ ଆମକୁ ଦଣ୍ଡ ଦେଇନାହାନ୍ତି। ସାଧୁ ପାଉଲ କହନ୍ତି, ପାପୀଗଣ ମଧ୍ୟରେ ପ୍ରଧାନ ପାପୀ ଯେ ମୁଁ। ଆମେମାନେ ଛୋଟ ପାପୀ ନୁହୁଁ, ଆମେ ଅନେକ ପାପ ଅନେକ ଦୋଷ କରିଥିଲୁ, ମାତ୍ର ପରମେଶ୍ୱର ଆମକୁ ସେ କ୍ଷମା କରିଛନ୍ତି, ଅନେକ ପାପ କ୍ଷମା କରିଛନ୍ତି। ଏହି କଥା ଆମେ ଯଦି ଜାଣିବୁ, ଆମେ ପରମେଶ୍ୱରଙ୍କୁ ଅଧିକ ଆମେ ପ୍ରେମ କରିପାରିବୁ, ଅଧିକ ଆମେ ତାହାଙ୍କ ନିକଟରେ ସମର୍ପଣ ହେଇପାରିବୁ, ଆମେ ତାହାଙ୍କର କଥା ମାନିବା ପାଇଁ ବାଧ୍ୟ ହେଇପାରିବୁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଜାଣିବା ଯେ ପ୍ରଥମରେ ସେ ଆମକୁ ପ୍ରେମ କଲେ, ସେଥିପାଇଁ ଆମେ ପ୍ରେମ କରିବା। ଦ୍ୱିତୀୟ କଥା ଯେ ଆମର ଅଧିକ ପାପ କ୍ଷମା ହେଇଛି, ଅଧିକ ଅନେକ ପାପ ସେ ଆମ କ'ଣ କରିଛନ୍ତି, ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ପର୍ଯ୍ୟନ୍ତ ସେ ଫିଙ୍ଗି ଦେଇଛନ୍ତି। ଏହି କଥା ଆମେ ଯଦି ଜାଣିବା, ଆମେ ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର।